ଦେଖ ପିଲାମାନେ, ଜୟ ଜଗନ୍ନାଥ। ପିଲାମାନେ ଏଇ ଯେଉଁ ଡାଉଟ ଅଛି ଭିଡ଼ିଓକୁ ନେଇ ବା ଆପଣ ଯେଉଁ ଏଇ ଯେଉଁ ବାହାରିଲା ଓଏସ୍ଏପି ଆଇଆର୍ବି ନେଇ ଯେଉଁ ଡାଉଟ ଅଛି, ଦୁଇଟି ଡାଉଟ ତୁମ ମନରେ। କିଛି ପିଲା ଭାବୁଛନ୍ତି ସାର୍ ଆମେ କ'ଣ ପକେଇବୁ, ଓଏସ୍ଏପି ପକେଇଲେ ବେଟର ହେବ ନା ଆଇଆର୍ବି ପକେଇଲେ ବେଟର ହେବ। ଆଉ କିଛି ପିଲା ଭାବୁଛନ୍ତି ସାର୍ କଟଅଫ୍ ଆମେ କେଉଁ କେଉଁ ବାଟାଲିୟନ୍କୁ ଆଗେ ପ୍ରିଫର କରିବୁ। ପିଲାମାନେ ଫାର୍ଷ୍ଟ ଥିଙ୍ଗ ମୁଁ ତୁମକୁ କହୁଛି, ଏଇଠି କ୍ଲିଅରଲି ମେନସନ୍ କରୁଛି ଯିଏ ପକେଇବ ଓନ୍ଲି ୱାନ୍ ବାଟାଲିୟନ୍, ଗୋଟିଏ ପିଲା ଗୋଟିଏ ବାଟାଲିୟନ୍ ପକେଇବ। ଯଦି ତୁମେ ବାଟାଲିୟନ୍ କେତେବେଳେ ଫୁଲ୍ ଭାଲ୍ ହୋଇଯାଉଛି ଫର୍ମ ପକେଇଲା ବେଳେ, ଯଦି ଆଉ ଗୋଟାଏ ବାଟାଲିୟନ୍କୁ ପକେଇ ଦେଉଛ, ତୁମ ଫର୍ମଟା ପୁରା ରିଜେକ୍ଟ ହୋଇଯାଉଛି। ସେଥିରୁ ରିଜେକ୍ଟ ହେଉଛି, ଏଥିରୁ ରିଜେକ୍ଟ ହେଉଛି, ଯାହାଫଳରେ ତୁମେ ରିକ୍ରୁଟମେଣ୍ଟ ପ୍ରୋସେସ୍ରୁ ବାଦ ପଡ଼ିବ। ତାହା ଛଡ଼ା ଯାଇଛି, ତୁମେ ଯେତେବେଳେ ଫର୍ମ ପକେଇବ ଯେତେବେଳେ ବାଟାଲିୟନ୍ ଦେବ, ୱାନ୍ସ ବାଟାଲିୟନ୍ ଦେଇଦେଲା ପରେ ଆଉ ତୁମକୁ କ'ଣ କରିବାକୁ ପଡ଼ିବ, ଚେଞ୍ଜ କରିପାରିବନି। ସେ କ୍ଲିଅରଲି ମେନସନ୍ କରିଛି। ଦେଖ ଏଇଠି ଗୋଟିଏ ପଏଣ୍ଟ ଦେଖାଉଛି, ଏଇଠି ମୁଁ ଦେଖ କହିଦେଉଛି ଏଇ ପଏଣ୍ଟଟା ଦେଖ, ଓନ୍ଲି ୱାନ୍ ଅନଲାଇନ୍ ଆପ୍ଲିକେସନ୍ ଶାଲ୍ ବି ସବମିଟେଡ୍ ବାଇ ଆନ୍ ଆପ୍ଲିକେସନ୍, ଇନ୍ କେସ୍ ମୋର ଦେନ୍ ୱାନ୍ ଆପ୍ଲିକେସନ୍ ଅଫ୍ ଆପ୍ଲିକାଣ୍ଟ ଡିଟେକ୍ଟେଡ୍ ଏନି ଷ୍ଟେଜ୍, ଏଇଟା ତୁମର କ୍ୟାନସେଲ୍ କରାଯିବ। ଏଇଟା ଗୋଟେ ବୁଝିପାରିଲ, ଯଦି ତୁମେ ଏକରୁ ଅଧିକ ଆପ୍ଲିକେସନ୍ ବା ପକେଇ ଦେଉଛ, ତୁମର ସେଟା କ୍ୟାନସେଲ୍ କରାଯିବ। ଏଇଠି କ'ଣ ଦେଖାଗଲା, ଏ କ୍ୟାଣ୍ଡିଡେଟ୍ ଫିଲିଂ ଦ ଆପ୍ଲିକାଣ୍ଟ ଫର୍ କ୍ୟାନ୍ ଆପ୍ଲାଏ ରିକ୍ରୁଟମେଣ୍ଟ ୱାନ୍ ବାଟାଲିୟନ୍ ଓନ୍ଲି, ଦିସ୍ ଅପ୍ସନ୍ କ୍ୟାନ୍ ନଟ୍ ବି ଚେଞ୍ଜ। ତୁମେ ୱାନ୍ସ ଯେତେବେଳେ ଅପ୍ସନ୍ ଦେଇଦେଲ, ଗୋଟିଏ ସପୋଜ୍ ମୁଁ ଦେଇଦେଲି ବାଟାଲିୟନ୍ ଆଉ ରାଉରକେଲା ଦେଇଦେଲି କୋରାପୁଟ ଦେଇଦେଲି, ୱାନ୍ସ ଦେଇସାରିଲା ପରେ ତୁମର ଆଉ ସେ ବାଟାଲିୟନ୍କୁ କ'ଣ କରିବ, ଅପ୍ସନ୍ କ୍ଲୋଜ୍ ହୋଇଯିବ, ଚେଞ୍ଜ କରିପାରିବ ନାହିଁ। ଫାର୍ଷ୍ଟ ମୋର ଏବେ ଯେଉଁ କ୍ୱେଶ୍ଚିନ୍ ଥିଲା, ମୋର ଯେଉଁ ଆଜି ଟପିକ୍ ଅଛି, ଯେ ତୁମେ ଆଇଆର୍ବି ପକେଇବ ନା ଓଏସ୍ଏବି ପକେଇବ। ଦେଖ ଆଇଆର୍ବି ହଉ ବା ଓଏସ୍ଏବି ହଉ, ଇଏ ଦୁଇଟିର ଡ୍ୟୁଟି ଅଫ୍ ନେଚର୍ ପ୍ରାୟତଃ ସମାନ, ପ୍ରାୟତଃ ସମାନ। କ'ଣ, ଯଦି ଆଇଆର୍ବି ତୁମେ ପକାଉଛ, ଏହାର ମେରିଟ୍ କ'ଣ ଡିମେରିଟ୍ କ'ଣ ଟିକେ କହିଦେଉଛି। ପିଲାମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ ତୁମେ ବୁଝିପାରିବ। ଆଇଆର୍ବିର ଆଉ ଓଏସ୍ଏପିର ଡ୍ୟୁଟି ସମାନ, ଟ୍ରେନିଂ ସମାନ, ସବୁ ଆଟ୍ ଏ ଟାଇମ୍ରେ ତୁମେ କରିବ। ବାକି ଆଇଆର୍ବିର ଡ୍ୟୁଟି ହେଉଛି ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍, ଆଇଆର୍ବିର ତୁମେ ଓଡ଼ିଶାରେ ଡ୍ୟୁଟି କରିବ, ଏବଂ ବାହାର ଷ୍ଟେଟ୍ ଯେତେ ସବୁ ଇଲେକ୍ସନ୍ ଡ୍ୟୁଟି ମ୍ୟାକ୍ସିମମ୍ ତୁମେ ଆଇଆର୍ବି ମାନେ ବାହାର ଷ୍ଟେଟ୍କୁ ଡ୍ୟୁଟି କରିବାକୁ ଯାଇପାରିବ। ତା ମାନେ ସାର୍ କ'ଣ ଓଏସ୍ଏପି ଯାଉନାହାନ୍ତି କି, ଓଏସ୍ଏପି ମଧ୍ୟ ଯାଉଛି, କିନ୍ତୁ ମ୍ୟାକ୍ସିମମ୍ କେସ୍ରେ ଆଇଆର୍ବି କମ୍ପଲସରି ଯିବ। ଯଦି ତୁମର ସର୍ଟେଜ୍ ହେଲା, ତା'ବେଳେ ଓଏସ୍ଏପି ଯାଇପାରିବ। ଆଉ ଆଇଆର୍ବି ଓଏସ୍ଏପି ଦୁଇ ଜଣ ତୁମର ଏସ୍ଓଜି ଯାଇପାରିବ, ନକ୍ସଲ ସହିତ ତୁମେ ନକ୍ସଲ ସହିତ ତୁମେ ଲଢ଼େଇ କରିପାରିବ। କମ୍ପ୍ଲିଟ୍ ହେଲା। ନେକ୍ସଟ ହେଉଛି ସାଲାରୀ, ଏ ଯେଉଁ ସାଲାରୀକି ନେଇ ତୁମର ଡାଉଟ ଥିବ, କ'ଣ କାହା ଦେହରେ କେତିକି ପଇସା ମିଳିବ। ଦେଖନ୍ତୁ ସମସ୍ତଙ୍କର ଗ୍ରେଡ୍ ପେ ବେସିକ୍ ପେ ସମାନ, ଆଇଆର୍ବିର ଯାହା ଓଏସ୍ଏପିର ସେଇଆ, ଗୋଟିଏ ଡିଫରେନ୍ସ ପିଲାମାନେ ତୁମର ଆଲାଉନ୍ସକୁ ନେଇକି ହେବ, କିଏ କେଉଁ ଜିଲ୍ଲାରେ ରହିଲା, କିଏ କେଉଁ ଜାଗାରେ ରହିଲା, କାହାର ଏଚ୍ଆର୍ ବଢ଼ିଗଲାଣି, କିଏ ତ ଡିଏ ପାଇଲାଇଁ, କିଏ ନକ୍ସଲାଇଟ୍ ଆଲାଉନ୍ସ ପାଇଲାଇଁ, କିଏ ତ ହାଉସ୍ ରେଣ୍ଟ ପାଇଲାଇଁ। ଏହିପରି ଭାବରେ ତୁମର ଅଳ୍ପ ବହୁତ ଟିକେ ବାଲାନ୍ସ ଡେଫର ହେବ, କିନ୍ତୁ ତୁମ ଏ ଗୋଟିଏ ଜିନିଷ ମନେ ରଖ, ଆଇଆର୍ବି ହେଉ ବା ଓଏସ୍ଏପି ହେଉ, ତୁମର ସମାନ ଗ୍ରେଡ୍ ପେ ବେସିକ୍ ପେ ଇକ୍ୱାଲ୍ ପାଇବ। ନେକ୍ସଟ ହେଉଛି, ଆମେ ସାର୍ ଯଦି କିଛି ପିଲା ଭାବୁଛନ୍ତି ସାର୍ ଯଦି ଆଇଆର୍ବିରେ ମୁଁ ଫର୍ମ ପକେଇଦେଲି, କ'ଣ ଲାଇଫ୍ ସାରା ସେଇ ଆଇଆର୍ବିରେ ରହିବି କି, ନାହିଁ। ତୁମେ ଯଦି ଆଇଆର୍ବିରେ ଏବେ ପକେଇଛ, କିଛି ବର୍ଷ ପରେ କ୍ୟାଡର୍ ଚେଞ୍ଜ, 7 ବର୍ଷ ପରେ ତୁମେ ଓଏସ୍ଏପି ଆଇଆର୍ବି ଆସିପାରିବ। ଓଏସ୍ଏପିରେ ଯେଉଁମାନେ ପକେଇଛନ୍ତି ସିଏ ମଧ୍ୟ ଆଇଆର୍ବି ଆସିପାରିବେ। ତୁମର ବର୍ତ୍ତମାନ ଚିନ୍ତା କରିବାର ନାହିଁ ଯେ କେଉଁଠି କ'ଣ କରିବି, ବର୍ତ୍ତମାନ ତୁମର ଚିନ୍ତା ସେ ଆଇଆର୍ବି ହେଉ ବା ଓଏସ୍ଏପି ହେଉ, ତୁମର ଫାର୍ଷ୍ଟ ଗୋଟିଏ ଚାକିରି ହୋଇଯାଉ, ତାହାପରେ ତୁମେ ଭାବିବ କେଉଁଠି କ'ଣ ଯିବ, ସେ 7 ବର୍ଷ ପରେ ତୁମେ ଆସିପାରିବ। ସେଥିପାଇଁ କିଛି ଟେନସନ୍ ହେବାର ନାହିଁ, ବର୍ତ୍ତମାନ ତୁମ ମାଇଣ୍ଡରେ ରଖ ମୋର ଗୋଟିଏ ଜବ୍, ମୁଁ କେମିତି ପଢ଼ିବି, କେମିତି ରନିଂ କରିବି, କ'ଣ କରିବି, ଏଇ 1360 ଭିତରେ ମୋର ନାଁଟା ଆସିବ ଆଉ ମୋତେ ମେସେଜ କରିବ, ସାର୍ ମୁଁ ସିଲେକ୍ସନ୍ ହୋଇଗଲି, ବାସ୍ ଏତିକି ମୁଁ ଚାହୁଁଛି, ବାସ୍ କ୍ଲିଅର୍ ହୋଇଗଲା। ଆଉ ଯଦି ପଚାରିବ ବର୍ଦ୍ଦି ଉପରେ ବା ଡ୍ରେସ୍ ଉପରେ, ଦେଖ ଆଇଆର୍ବି ପିଲା ସାଧାରଣତଃ ଦୁଇଟି ଡ୍ରେସ୍ ପିନ୍ଧୁଛନ୍ତି, କ'ଣ ନା ଦୁଇଟି ଡ୍ରେସ୍, ଯିଏ ଗୋଟେ ଜଙ୍ଗଲି ପିନ୍ଧୁଛନ୍ତି, ଗୋଟିଏ ଆମର ନର୍ମାଲି ଯେଉଁଟା ଆମେ ହେଉଛେ ଖାକି ପିନ୍ଧୁଛନ୍ତି। ଓଏସ୍ଏପିର ଗୋଟିଏ ଡ୍ରେସ୍, ସିଏ ମଧ୍ୟ ଜଙ୍ଗଲି ବି ପିନ୍ଧୁଛନ୍ତି, ସେମିତି କିଛି ନାହିଁ, କିନ୍ତୁ ବିଶେଷ କରି ଆଇଆର୍ବିର ଦୁଇଟି ଡ୍ରେସ୍ ପିନ୍ଧିପାରିବେ, ଓଏସ୍ଏପି ବାଲା ମଧ୍ୟ ପିନ୍ଧୁଛନ୍ତି, ସେଥିରେ କିଛି ଇଏ କରିବାର ନାହିଁ। ଏଇଠି ଜାଣିଗଲ ଆଇଆର୍ବିର କ'ଣ, ଓଏସ୍ଏପିର କ'ଣ, କିଛି ଦେଖ ଆଇଆର୍ବି ଓଏସ୍ଏପି ଭିତରେ କିଛି ନାହିଁ। ଆଉ ଆଇଆର୍ବିର କ'ଣ କିଛି ଗଲା, ଓଏସ୍ଏପିର ଗୋଟିଏ ପ୍ଲସ୍ ପଏଣ୍ଟ ହେଉଛି, ପିଲାମାନେ ତାଙ୍କର ଗୋଟିଏ ସଙ୍ଘ ଅଛି, ଓଏସ୍ଏପିର ଗୋଟିଏ ସଙ୍ଘ ଅଛି, ଆଇଆର୍ବିର ସଙ୍ଘ ନାହିଁ। ବାଇଚାନ୍ସ ଗୋଟେ କ'ଣ ଇନ୍ସିଡେଣ୍ଟ ହୋଇଗଲା, ତୁମେ ଚାହିଁଲେ ଓଏସ୍ଏପିରେ ସଙ୍ଘ ଅଛି, ତୁମେ ସଙ୍ଘ ପାଖରେ ତୁମର ଗୁହାରି କରିପାରିବ, କିନ୍ତୁ ଆଇଆର୍ବିରେ ସେ ଫାସିଲିଟିଟା ନାହିଁ। କମ୍ପ୍ଲିଟ୍, ଏ ଆଇଆର୍ବି ଓଏସ୍ଏପି ବାବଦରେ ଏତିକି ଆପଣ କମ୍ପ୍ଲିଟ୍ ହୋଇଗଲେ।
ବର୍ତ୍ତମାନ ମୁଁ ଆପଣଙ୍କୁ ସେକେଣ୍ଡଟା ଯେଉଁ ଆପଣଙ୍କର ଡାଉଟ୍ ଅଛି ଯେ ସାର୍ ଆମେ କେଉଁ ବାଟାଲିଆନ୍ ପକାଇଲେ କଟ୍ ଅଫ୍ କମ୍ ଯିବ ଯାହାଫଳରେ ଚାକିରି ହୋଇଯିବ। ଦେଖ ପିଲାମାନେ ଏଇଟା ହେଉଛି କ୍ରିଟିକାଲ, ଏଇଟା କହିହେବନି। କ'ଣ ପାଇଁ ମୁଁ କହୁଛି ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ବଲ୍ ତୁମେ ଭାବୁଥିବ ସାର୍ କ'ଣ ଗୋଟିଏ ମେରିଟ୍ ଲିଷ୍ଟ ହେବ କି ନାହିଁ, ଇଏ ବାଟାଲିଆନ୍ ୱାଇଜ୍ ତୁମର ବାହାରିବ କ'ଣ ନା କଟ୍ ଅଫ୍ ବାହାରିବ। ଆଉ ସେଥିପାଇଁ କହିଛି ଗୋଟିଏ ପିଲା ଗୋଟିଏ ବାଟାଲିଆନ୍ ପକାଇବ, ଡିଫରେଣ୍ଟ ବାଟାଲିଆନ୍ ଡିଫରେଣ୍ଟ କଟ୍ ଅଫ୍ ପଡ଼ିବ। ପିଲା ଭାବୁଥିବେ ସାର୍ ମୋ ଘର ହେଉଛି କଟକ, ମୁଁ ଯଦି କୋରାପୁଟ ମାଲକାନଗିରି ସେପଟ ସାଇଡ଼୍ରେ ପକାଇ ଦେଉଛି କମ୍ କଟ୍ ଅଫ୍ ଯିବ। ପିଲାମାନେ ସମସ୍ତେ ଏହିପରି ମାଇଣ୍ଡରେ ଥିବେ, ଦେଖିବ ଜେଟି ଟାଇପ୍ର ସବୁ ପିଲା ସେପଟୁ ପକାଇ ଦେଇଛନ୍ତି, ସେପଟ କଟ୍ ଅଫ୍ଟା ବଢ଼ିଯାଇଛି, ଏପଟ କଟ୍ ଅଫ୍ଟା କମିଯାଇଛି। ଆଉ କିଛି ପିଲା ଭାବିବେ ଯେଉଁଠି ଅଧିକା ପୋଷ୍ଟ ମୁଁ ସେଇଠି ପକାଇଦେଲେ ମୋର ସେଇଠି ଚାକିରି ହୋଇଯିବ। କିଛି ପିଲା ଭାବୁଥିବେ ସାର୍ ଏଇଠି ତ SC BC ନାହିଁ, ମୁଁ କାହିଁ ଏଇଠି ପକାଇବି, କେଉଁଠି SC BC ଅଧିକା ପୋଷ୍ଟ ଅଛି ମୁଁ ସେଇଠି ପକାଇବି। ତେଣୁକରି ଏପରି କିଛି ଭାବନ୍ତି ନାହିଁ, ତୁମକୁ ଯେଉଁଠି କମ୍ଫର୍ଟେବୁଲ୍ ଲାଗୁଛି, ଯେଉଁଠି ତୁମେ ଭାବୁଛ ନାହିଁ ମୋତେ ଏଇ ଦ୍ୱାରା ମୋତେ ଏଇଠି ସମ୍ଭବ ହୋଇପାରିବ, ନିଜ ମେଣ୍ଟାଲିଟିରେ ଦେଖ, ସାଙ୍ଗସାଥିକି ଦେଖନି କି କାହାକୁ ଦେଖନି, ତୁମେ ନିଜେ ନିଜକୁ ସେଲ୍ଫ ସାଟିସ୍ଫାଏ ଦେଖ, ସେଲ୍ଫ କନଫିଡେନ୍ସ ଆଣ, ନାହିଁ ମୁଁ ଏଇ ଜାଗାରେ ଏଇଠି ପକାଇଲେ ଏଇଠି କରିପାରିବି। ଆଉ ଯେଉଁମାନେ ବିଶେଷ କରି ମାଇଣ୍ଡରେ ଅଛି ଯେ ନାହିଁ ମୋର କିଛି ଚାକିରି ହେଲେ ହଉ ନହେଲେ ନାହିଁ ମୁଁ କଟକରେ ରହିବି ଭୁବନେଶ୍ୱର ରହିବି, ସେଇ ପିଲାଙ୍କୁ ମୁଁ 3 ସଜେସନ୍ କରିବି, ଆପଣ କଟକ 6th ପକାନ୍ତୁ, ଭୁବନେଶ୍ୱର ପକାନ୍ତୁ, ଆଉ ଯେଉଁ ରହିଛି ସ୍ପେଶାଲ ସିକ୍ୟୁରିଟି ବାଟାଲିଆନ୍ ଆପଣ ସେଇଟା ପକାନ୍ତୁ। କେଉଁ ପିଲା ପକାଇବେ, ଯେଉଁ ପିଲା ଚାହୁଁଛନ୍ତି ମୋର ଚାକିରି ହେଲେ ହଉ ନହେଲେ ନାହିଁ କିନ୍ତୁ ମୁଁ କଟକ ଭୁବନେଶ୍ୱର ରହିବି, ସେଇ ଟାଇପ୍ର ପିଲାଙ୍କ ପାଇଁ ମୁଁ ଭିଡ଼ିଓଟା କରିଦେଉଛି, ସିଏ ଏଇଟା କରିପାରିବ, 3 ତୁମ ବାଟାଲିଆନ୍ ଚଏସ୍ ଦେବି। ଆଉ ଯେଉଁ ବାକି ପିଲା ରହିଲେ ନାହିଁ ମୋର କିଛି ନାହିଁ, ମୋର ଯେଉଁଠି ହେଉଛି କୋରାପୁଟ ହଉ, ମାଲକାନଗିରି ହଉ, ରାଉରକେଲା ହଉ, ନବରଙ୍ଗପୁର ହଉ, ଯେଉଁଠି ହେଉଛି ହଉ, XYZ ଯେଉଁଠି ହଉ, ମୋର କିନ୍ତୁ ଗୋଟିଏ ପୋଷ୍ଟ ଦରକାର। ସେଇଭଳି ପିଲାଙ୍କ ପାଇଁ ମୋର ଉପଦେଶ କ'ଣ ରହିବ, ତୁମେ ଆଗେ ଭାବ, ତୁମର ସେଲ୍ଫ କନଫିଡେନ୍ସ ଆଣ, ମୁଁ କେତେ ଦୂର ପଢ଼ିପାରିବି, କେଉଁଠି ପକାଇ ପାରିବି, ସେଇ ହିସାବରେ ତୁମେ ଗୋଟେ ନିଜେ ନିଜେ ଆଗେ ଆନାଲିସିସ୍ କର। ମୁଁ ଏବେ କହିଦେବି ଆରେ ପିଲାମାନେ କୋରାପୁଟରେ କମ୍ ଯାଉଛି, କୋରାପୁଟରେ ପକାଅ, ମୋ ଭିଡ଼ିଓ ଏବେ 4000 ପିଲା ଦେଖିବେ, 4000 ପିଲାରୁ 3000 ପିଲା କୋରାପୁଟ ପକାଇଦେବେ, ଆରେ ସାର୍ କହିଥିଲେ, ସେ ୟୁଟ୍ୟୁବର କହିଥିଲା ପରା, ଏ 3000 ଯେଉଁ ସେଠି କମ୍ କଟ୍ ଅଫ୍ ହେଉଛି ସେଇଠି ପକାଇଦେବେ, ଦେଖିଲେ ସେଠି ଅଧିକା ପିଲା ହେଇଯେତେ। ତେଣୁକରି କୌଣସି ୟୁଟ୍ୟୁବର ହଉ କିଏ ବି ହଉ କେଉଁଠି କହୁଛି ପକାଅନି, ତୁମକୁ ଯେଉଁଟା ମନକୁ ଲାଗୁଛି ସେଇଠି ପକାଅ। କିଛି ପିଲା ଭାବୁଥିବେ ଏଇଠି 150 ପୋଷ୍ଟ, ଏଇଠୁ ଗୋଟିଏ ପୋଷ୍ଟ ମୋର ରାଉରକେଲା ସବୁ ପକାଇ ଦେଇଥିବେ, କିନ୍ତୁ ଏ 150 ଭାବି ଏଇଠି 15,000 ପିଲା ପକାଇ ଦେଇଥିବେ। ତେଣୁକରି ନିଜେ ଆଗେ ନିଜର ସେଲ୍ଫ କନଫିଡେନ୍ସ ଆଣ, ଆପଣ କରିପାରିବେ। ଆଉ ଗୋଟେ ପିଲାଙ୍କ ମନରେ ଡାଉଟ୍, ସାର୍ ଏଇ ଯେଉଁ ପୋଷ୍ଟ ଏଇଠି 2 ଇଠି ଟୋଟାଲି SC BC ପୋଷ୍ଟ ନାହିଁ, ଇଠି ଟୋଟାଲି ST ପୋଷ୍ଟ ନାହିଁ, ଇଠି ଟୋଟାଲି SC ପୋଷ୍ଟ ନାହିଁ, ସେ ପିଲା ସବୁ କ'ଣ କରିବେ? ଦେଖ ତମର ପୋଷ୍ଟ ଥାଉ କି ନଥାଉ, ଏ ଜେନେରାଲ ପୋଷ୍ଟ ହେଉଛି ସମସ୍ତଙ୍କର, ଇଏ SC ଅଛି, ଏଥିରେ SC BC ଅଛି, ଏଥିରେ ST ଅଛି। ତେଣୁକରି ନିଜ ନିଜର କାଟେଗୋରାଇଜ୍ ପକାଇପାର, ଯେତେବେଳେ ତୁମ ରେଜଲ୍ଟ ବାହାରିବ ତୁମେ ଜେନେରାଲ ପୋଷ୍ଟ ଗୋଟିଏ ଖାଇଦେବ, ଗୋଟିଏ ନେଇଯିବ, ଜମ୍ପ କରିଦେବ, ସେଥିରେ କ'ଣ ଅଛି? ତେଣୁକରି କେଉଁଠି କ'ଣ ପୋଷ୍ଟ ଅଛି ସେଇଟା ଦେଖନି, ଯଦି ତୁମର ମନ ଅଛି ମୁଁ ଭୁବନେଶ୍ୱର ପକାଇବି, ଆରେ SC ପିଲା କହୁଦ ଏଠି କ'ଣ କିଛି ପୋଷ୍ଟ ନାହିଁ SC BC ପିଲା, ମୁଁ କ'ଣ ପକାଇବି, ମୁଁ ପକାଇବିନି, ଆରେ ଯେଉଁ 43 ପୋଷ୍ଟଟା ଅଛି ଏଇଥିରେ ବା SC ନେବ, ST ନେବ, SC BC ନେବ, ଜେନେରାଲ ନେବ, ଏଇ ପୋଷ୍ଟଟା ସମସ୍ତଙ୍କର, ଏଇ ଯେଉଁ ସାଇଡ଼୍ରେ ଯେତିକ ପିଲା ପୋଷ୍ଟ ଦେଖୁଛ ଏଇଟା ସବୁ କାଟେଗୋରୀ ପିଲା ପକାଇ ପାରିବ। ତେଣୁକରି ଭୟଭୀତ ହେବାର ନାହିଁ ବା କିଛି ତୁମେ ଭୟଭୀତ ହେବନି, ଏଇ ହିସାବରେ ମୁଁ ଯେଉଁ କହିଲି କାହାକୁ ପ୍ରିଫର କରିବ କ'ଣ କରିବ। ଆଉ ଗୋଟେ ପିଲା ଫିଜିକାଲରେ କେତେ ଗୁଣା ପିଲା ନେବ ଯେଉଁ କହୁଛ, ଫିଜିକାଲରେ ବାଟାଲିଆନ୍ ୱାଇଜ୍ ଭ୍ୟାକେନ୍ସି ଦେଖ ଏଇଠି ହେଉଛି କେତେ, ଏଇଠି ହେଉଛି ତୁମର ହେଲା 150 ପୋଷ୍ଟ, ଏଇଠି ହେଉଛି 150 ପୋଷ୍ଟ, ଏଇଠି ସେ 7 ପିଲା ନେଇଯିବ, ପ୍ରତି ବାଟାଲିଆନ୍ ୱାଇଜ୍ ଯେତିକି ପୋଷ୍ଟ ଅଛି ଇଣ୍ଟୁ 7 ଟାଇମ୍ ପିଲା ସେ ତାର ଫିଜିକାଲ୍ ପାଇଁ ନେଇଯିବ, 1360 ଇଣ୍ଟୁ 7 ସେଇ ହିସାବରେ ପିଲା ତୁମର ସିଲେକ୍ସନ୍ ହୋଇଯିବେ। କମ୍ପ୍ଲିଟଲି ଭିଡ଼ିଓ ବୁଝିଗଲ, ଆଉ ଆପଣ କ୍ଲାସ୍ ଷ୍ଟାର୍ଟ ହୋଇଗଲାଣି, ଯଦି ଭିଡ଼ିଓ ଭଲ ଲାଗିଲା ସେୟାର କର ରେଗୁଲାର ଲାଟେଷ୍ଟ ଭିଡ଼ିଓ ପାଇଁ, ବା ତୁମର ଯାହା ଆଉ କ'ଣ ଡାଉଟ୍ ଅଛି ମୋତେ କମେଣ୍ଟ ମଧ୍ୟ ଜଣାଅ, ମୁଁ 100% ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବି। ଥ୍ୟାଙ୍କ ୟୁ, ଥ୍ୟାଙ୍କସ୍ ଫର୍ ୱାଚିଂ।